ଆଜି ସକାଳ 10ଟାରେ 60 ଘଣ୍ଟାର ସଟ୍ଡାଉନ୍ର ଅବଧି ସରିଛି। ଏହି ସଟ୍ଡାଉନ୍ କଟକଣା ଉଠିବା ପରେ ପୂର୍ବପରି ଲକ୍ଡାଉନ୍ କଟକଣା ଜାରି ରହିବ, କିନ୍ତୁ ଏହି ଲକ୍ଡାଉନ୍ କଟକଣା ମଧ୍ୟରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଦୋକାନ ବଜାର ଖୋଲିବା ଉପରେ କିଛି ମାତ୍ରାରେ କଟକଣା କୋହଳ କରାଯିବ। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସମସ୍ତ ଅଞ୍ଚଳରେ ଏହି କଟକଣା କୋହଳ କରାଯିବ। ଜିଲ୍ଲାର ବିଭିନ୍ନ ପୌରାଞ୍ଚଳ ଓ ବ୍ଲକମାନଙ୍କରେ ବହି ଦୋକାନ, ମୋଟରସାଇକେଲ ଗ୍ୟାରେଜ, ରଡ୍, ସିମେଣ୍ଟ ଦୋକାନ, ତେଜରାତି ଦୋକାନ, ପରିବା ଦୋକାନ ସମେତ ଅନ୍ୟ କିଛି ଦୋକାନଗୁଡ଼ିକ ସକାଳ 6ରୁ ଦିନ 2ଟାଏ ପର୍ଯ୍ୟନ୍ତ ଖୋଲା ରହିବ। କ୍ଷୀର ଫଳ ଦୋକାନଗୁଡ଼ିକ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମଧ୍ୟ ଖୋଲା ରହିବ। ଅନ୍ୟପଟେ ସେଲୁନ, ଲୁଗା ଦୋକାନ, ପାନ, ଗୁଟ୍କା ଦୋକାନ, ଜିମ୍ ସେଣ୍ଟର ସହ ଆଉ କିଛି ଦୋକାନ ଖୋଲା ରହିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦୋକାନରୁ ଜିନିଷ କିଣିବା ସମୟରେ ସାମାଜିକ ଦୂରତା ଅବଲମ୍ବନ କରିବ। ବରିଷ୍ଠ ନାଗରିକ ଓ ଛୋଟ ପିଲାମାନଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି ଏବଂ ବାଇକ୍ରେ ଯିବା ପାଇଁ 2 ଜଣଙ୍କୁ ନିଷେଧ ମଧ୍ୟ କରାଯାଇଛି। ଯଦି ଏହି ନିୟମକୁ ଉଲ୍ଲଂଘନ କରିବେ ତାହେଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଜିଲ୍ଲାରେ ଯେଉଁପରି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ସରକାର 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଥିଲେ। ଏହି ସଟ୍ଡାଉନ୍ ସମ୍ପୂର୍ଣ୍ଣ କଟକଣା ସମୟରେ ସମ୍ପୂର୍ଣ୍ଣ ମାତ୍ରାରେ ଭଦ୍ରକ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମ୍ପୂର୍ଣ୍ଣ ଖାଁଖାଁ ପରିବେଶ ରହିଥିଲା। ବର୍ତ୍ତମାନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଥିବା ବେଳେ ବାସୁଦେବପୁର, ଧାମନଗର, ତିହିଡ଼ି ଓ ଭଣ୍ଡାରୀପୋଖରୀ ବ୍ଲକରେ 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ପକ୍ଷରୁ ଦିଆଯିବା ସହ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଶୋଧନାଗାର କରାଯାଇଛି। ବହୁତ ଅସୁବିଧା ହେଉଛି, ଲୋକମାନେ ମାନୁନାହାନ୍ତି, ପରସ୍ପର ଭିତରେ ସମସ୍ତେ ଦୂରତା ରଖୁନାହାନ୍ତି, ଭିଡ଼ି ଆସୁଛନ୍ତି, କେହି କାହାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ଯୋଉଥିରେ ବହୁତ ଅସୁବିଧା ହେଉଛି। ବାବୁଜୀ ଆସିକି ପରିବା କିଣିବା ପାଇଁ ଭୁଲ କଲୁ ବୋଧେ, କ'ଣ ବହୁତ ଲୋକ ହେଉଛନ୍ତି, କେହି କାହାକୁ ତ ପୋଲିସ ଯୋଉ ନିୟନ୍ତ୍ରଣ କରୁଛି ତାକୁ ଆପଣ ଅନୁଭବ କରୁଛନ୍ତି? ହଁ ଅନୁଭବ କରୁଛି, ପୋଲିସ ଚେଷ୍ଟା କରୁଛନ୍ତି, ତାଙ୍କ କାମ ଠିକ ବଜାୟ ରଖୁଛନ୍ତି, ଏଇ ଯୋଉ ଆମମାନଙ୍କ ଭିତରେ ସମସ୍ୟା ରହୁନାହିଁ। ଲୋକ ତ କିଛି ମାରୁନାହାନ୍ତି, ଟିକେ କୋହଳ ହେଲା ବେଳକୁ ସବୁ ଚଢ଼ି ଚଢ଼ା ହେଉଛନ୍ତି। ତେବେ ଭିଡ଼ର କାରଣ କ'ଣ ଭାବୁଛନ୍ତି ଆପଣ? କିଛି ନାହିଁ, ପରିବା ପରିବା ଘରୁ ନେବା ପାଇଁ ଦୌଡ଼ୁଛନ୍ତି, ଖିଲା ପିଲା ଖାଇବା ପାଇଁ। ସୁବିଧା ଯେତିକି ଅସୁବିଧା ତାଠୁ ବହୁତ ଅଧିକ ହଉଛି। ହେଲେ ମୋ ହଜବେଣ୍ଡ ବାହାରେ ଆସିପାରୁ ନାହାନ୍ତି, ମୁଁ ଏକା ଆସିଛି, ତ ଏପ୍ରିଲ 1ରେ ଆସିଥିଲି, ଆଜି 26ରେ ଆସିଥିଲି। ଲୋକମାନେ କିଛି ଲୋକ ମାନୁନାହାନ୍ତି, କିନ୍ତୁ ଯେଉଁମାନେ ମାନୁଛନ୍ତି ସେମାନଙ୍କ ପାଇଁ ବି ସେ ଲୋକମାନଙ୍କ ପାଇଁ ଆମେ ହଇରାଣ ହେଉଛୁ। ପୋଲିସ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କଲାଣି ଏବଂ ଯେଉଁମାନେ ଏଥିରେ ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ଗିରଫ ହେଉଛନ୍ତି। ଯେଉଁମାନେ ଗାଡ଼ି 2 ଜଣ 3 ଜଣ ବସି ଆସୁଛନ୍ତି ସେ ଗାଡ଼ି ଜବତ ହେଉଛି ଏବଂ ଖିଲାପ କରିମାନେ ଗିରଫ ହେଉଛନ୍ତି। ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ନା ମାର୍କେଟରେ? ଯେଉଁମାନେ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭଦ୍ରକରୁ ନାସିମ ଆକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି।